ଦେଖନ୍ତୁ ଦର୍ଶକ ବନ୍ଧୁ, ସକାଳର ପ୍ରଥମ ବେଳା ଦାନା ମିଶ୍ରଣ ଦେଇ ସାରିଲା ପରେ ଠିକ୍ 9ଟା ବେଳେ, ସକାଳ 9ଟା ବେଳେ କେମିତି ଆମ ଛେଳିମାନଙ୍କୁ ବିରି, ମୁଗ ଆଉ ବାଦାମର ଶୁଖା ଚାରା ବା ଯେଉଁ ବୁତ୍ତି ଯାହା କୁହାଯାଏ ସେମିତି ଦିଆଯାଉଛି। ପ୍ରତି ଛେଳି ପ୍ରାୟ କେଜିଏ ବୁତ୍ତି ଦିଆଯିବା ଆବଶ୍ୟକ, ଶୁଖା ଚାରା ଦିଆଯିବା ଆବଶ୍ୟକ। ଶୁଖା ଚାରା, ଦାନା ମିଶ୍ରଣ ଆଉ ସବୁଜ ଚାରାର କମ୍ବିନେସନ୍ରେ